ପ୍ରମୋଦ ଭଗତ ଆଜି ଓଡ଼ିଶାର ନୁହନ୍ତି, ପୁରା ଭାରତର ଏବଂ ବିଶ୍ୱର ଏକ ନମ୍ବର ଖେଳାଳି ହିସାବରେ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଏଠି ଗୋଟେ ବିଶେଷତ୍ୱ ହେଉଛି, ପ୍ରମୋଦ ଭଗତଙ୍କ ବିଷୟରେ ମୁଁ ଯାହା ଜାଣିଛି, ସିଏ ଯେତେବେଳେ ତାଙ୍କର ଆଉଟଡୋର୍ ଖେଳରୁ ଇନ୍ଡୋର୍ ଖେଳକୁ ଆସିଥିଲେ, ଯେଉଁଟାକି ପ୍ରଫେସନାଲ ଅଲିମ୍ପିକ୍ ପାରାଅଲିମ୍ପିକ୍ରେ ହେଉ ବା ଯେକୌଣସି ଜାଗାରେ ଇନ୍ଡୋର୍ରେ ବ୍ୟାଡ଼ମିଣ୍ଟନ ହୁଏ, ଇନ୍ଡୋର୍ ବ୍ୟାଡ଼ମିଣ୍ଟନ ଖେଳ ସେ ଏଇଠି ଷ୍ଟାର୍ଟ କରିଥିଲେ ଏବଂ ତାଙ୍କର ପ୍ରଥମ ଗୁରୁଙ୍କ ସହିତ ତାଙ୍କର ପରିଚୟ ହୋଇଥିଲା, ଶ୍ରୀଯୁକ୍ତ ଶିବପ୍ରସାଦ ଦାସ, ଯିଏକି ଆମ ନାଲକୋର ଜଣେ ସହକର୍ମୀ ଆମର। ଏବଂ ଶିବପ୍ରସାଦ ଦାସଙ୍କ ଇଏ ପ୍ରଚେଷ୍ଟା ଫଳରେ ଏଇ ଯେଉଁ ବଣର ମଲ୍ଲି ଯେଉଁ ଅତାବିରାରୁ ସେ ଆସିଥିଲେ ବରଗଡ଼ରୁ, ପ୍ରମୋଦ ଭଗତ ତାଙ୍କର ଯେଉଁ ପ୍ରତିଭାର ବିକାଶ ହୋଇଥିଲା, ଏବଂ ଯାହାକୁ କି ପ୍ରମୋଦ ଭଗତ କୃତଜ୍ଞତାର ସହିତ ଯେତେବେଳେ ସେ ସ୍ୱର୍ଣ୍ଣପଦକ ହାସଲ କଲେ, ସେତେବେଳେ ମଧ୍ୟ ପ୍ରକୃତ ଶିଷ୍ୟ ହିସାବରେ ଗୁରୁଙ୍କର ଯେଉଁ ଅବଦାନ ତାକୁ ସ୍ୱୀକାର କରିଥିଲେ। ଆମେ ସମସ୍ତେ ଖୁସି ଯେ ପ୍ରମୋଦ ଭଗତ ବିଶ୍ୱର ଏକ ନମ୍ବର ଖେଳାଳି ହିସାବରେ ତାଙ୍କର ରାଙ୍କିଙ୍ଗ ବଜାୟ ରଖିଛନ୍ତି ଏବଂ ବାରମ୍ବାର ପଦକ ପରେ ପଦକ ଚିଳେଇ ଚାଲିଛନ୍ତି। 2006 ମସିହାରେ ପ୍ରମୋଦ ଭଗତଙ୍କୁ ଆବିଷ୍କାର କରିଥିଲେ ତାଙ୍କ ଗୁରୁ ଶିବପ୍ରସାଦ ଦାସ, ଯିଏକି ଦି କ୍ଲବର ଜଣେ ପ୍ରତିଷ୍ଠାତା ସଭ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସିଏ ଯେତେବେଳେ କହିଥିଲେ, ଆମେ ସେଇଥିରେ ମେଣ୍ଢା ପଲ ଯେମିତି ମାତିଯାଆନ୍ତି, ଆମେ ବି ମାତିଥିଲୁ, ଏପର୍ଯ୍ୟନ୍ତ ବି ମାତିଛୁ ଆମେ। ସିଏ ଗୋଲ୍ଡ ମେଡ଼ାଲ ପାଇଲେଇ ସେ ସବୁ ଶିଖରରେ ପହଞ୍ଚିଲା, ସିଏ ଯେତିକି ଗର୍ବିତ ନୁହଁ କି ଯେତିକି ଖୁସି ନଥିବ, ସିଏ ଗୋଲ୍ଡ ମେଡ଼ାଲ ପାଇଛି ବୋଲି ଦି କ୍ଲବ ସମୂହରେ ଆମେ ଗର୍ବିତ, ଉତ୍ସାହିତ, ଆଉ ସେଇଥିପାଇଁ ଆମେ ତାକୁ ଏ ଯେଉଁ ଗୋଲ୍ଡ ମେଡ଼ାଲ ପାଇବାର ସୁଯୋଗକୁ ହାତ ଛଡ଼ା କରିନାହୁଁ। ତେଣୁ ଆମେ ତାକୁ ନାଲକୋ ନଗର ଆଣିଥିଲୁ ସମ୍ବର୍ଦ୍ଧିତ କରିବା ପାଇଁ। ସେଇଥିପାଇଁ ଆମେ ପ୍ରବଳ ମାତ୍ରାରେ ଉତ୍ସାହିତ, କ'ଣ ଆମେ ଗର୍ବିତ, ଆମର ହୃଦୟ ଯେଉଁଠି ଆମର ସ୍ୱପ୍ନ କହିବାକୁ ଗଲେ ସାର୍ଥକ ହେଇଛି। ଏଠୁ ଆରମ୍ଭ କରିକି ମୁଁ ଅଲମ୍ପିକ୍ ଯାଇ ଗୋଲ୍ଡ ଆଣିଲି, ଆଉ ଆଜି ମୁଁ ଏଠି ଆସିକି ମୋର ଯେଉଁ ଜର୍ଣ୍ଣିଟା ଥିଲା ଅଲମ୍ପିକ୍ ଡ୍ରିମ୍ ସ୍ୱପ୍ନଟା, ମୁଁ ଆଜିକି ଏସି ମୋବାଇଲ୍ ସାହସ କରାଗଲା। ଏଠି ମୁଁ ମୋର ସ୍ୱପ୍ନର ଯେଉଁ ସ୍ୱପ୍ନ ମୁଁ ଦେଖିଛି ଏଠି ଷ୍ଟାର୍ଟ କରିଥିଲି, ସେଟା ସମାପ୍ତ କଲି। ବଟ୍ ମଣିଷର ସ୍ୱପ୍ନ, ଗୋଟେ ସ୍ୱପ୍ନ ପୁରା ହେଲା ପରେ ନେକ୍ସଟ ସ୍ୱପ୍ନକୁ ସେ ବଢ଼ିଯାଏ। ତ ମୋର ଅନ୍ୟ ସ୍ୱପ୍ନ ଅଛି କି ଲୋକଙ୍କର ଏତେ ସ୍ନେହ, ଏତେ ସ୍ନେହ ମିଳିଲା ପରେ ମୁଁ ନିଶ୍ଚୟ ଆଉ ଦେଶ ପାଇଁ କିଛି କରିବାକୁ, ଆଉ ରାଜ୍ୟ ପାଇଁ କିଛି କରିବାକୁ ଇଚ୍ଛୁକ। 2024 ଯେଉଁ ପ୍ୟାରିସ୍ରେ ଅଲମ୍ପିକ୍ ହେବ, ସେଥିରେ ମୁଁ ଦେଶ ପାଇଁ ସୁନାମ ଆଣିବାର ଚେଷ୍ଟାରେ ଲାଗିବି।